ପୁରୀରେ ସାହିଜାତ ସରିଲା ରାବଣବଦ୍ଧ ନୀତି ସେତୁବନ୍ଧ ପ୍ରତିଷ୍ଠା ପରେ ଶୁକ୍ରବାର ରାତ୍ରି ସାହି ଜାତରେ ରାବଣବଦ୍ଧ ଲୀଳା ଅନୁଷ୍ଠିତ ହୋଇଯାଇଛି ପାରମ୍ପରିକ ସାହି ଜାତର ମୁଖ୍ୟ ଚରିତ୍ର ରାବଣବଦ୍ଧ ସହ ଜାତର ଆକର୍ଷଣ ଏକରକମ ଶେଷ ହୋଇଯାଇଛି ବାଲିସାହି ପକ୍ଷରୁ ରାବଣ ଭୂମିକାରେ ଦୁଇ ଜଣ ଅବତୀର୍ଣ୍ଣ ହୋଇଥିଲେ পূর্হ্ন মহাবীর সুবুদ্ধি রাবণ ভূমিকার শ্রীমন্দির নিকটক যাই সিংহাসন স্পর্শ মন্দার মাল গ্রহণ করে নিজর বদ্ধ হওয়া পাই সে প্রার্থনা করে রাত্রি হিঞ্জল জায়গায় বলভদ্র সুয়ার রাবণ ভূমিকার অবতীর্ণ হয়ে প্রতীক ভাবে বালিসা রাবণ বাহারি হরচন্ডী সা্রমা ସନ୍ଧ୍ୟାଧୂପ ପୂଜା ବସିଥିବା ସମୟରେ ବାଲିସାହିରୁ ଆସି ରାବଣ ଜଗମୋହନ ନିକଟରେ ଦଣ୍ଡାୟମାନ ହୋଇ ସିଂହାସନ ଛୁଆଁ ଆଜ୍ଞାମାଳ ଗ୍ରହଣ ପରେ ହରଚଣ୍ଡୀ ସାହି ପରିଭ୍ରମଣ କରି ଯମେଶ୍ୱରଙ୍କର ମନ୍ଦିରରେ ଥିବା ନିକୁମ୍ବିଲା ବଟମୂଳେ ରାମଚନ୍ଦ୍ରଙ୍କର ସହିତ ଯୁଦ୍ଧ ପାଇଁ ଯଜ୍ଞ କରିଥିଲେ ପରେ ଭଗବତୀ କୋର୍ଟରୁ ଭର୍ଗନିଶୁଣି ଓ ଶକ୍ତି ନାମକ ବର ପାଇ ଯୁଦ୍ଧ କରିବା ପାଇଁକି ହରଚଣ୍ଡୀ ସାହି ଜମେଶ୍ୱର ମନ୍ଦିର ମଣିକାଣିକା ସାହି ବଡ଼ ଆଖଡ଼ା ଭଗବତୀ କୋଟ ଉତ୍ତର ଦ୍ୱାର ଦୋଳବେଦୀ ଦେଇ ରାବଣ ଜଗନ୍ନାଥ ବଲ୍ଲଭରେ ପହଞ୍ଚିଥିଲେ ସେଠାରେ ବାଲିସାହି ପକ୍ଷରୁ ରାବଣ ବଦ୍ଧ ଲୀଳା ଅନୁଷ୍ଠିତ ହୋଇଥିଲା ମୃତ୍ୟୁ ପରେ ରାବଣଙ୍କର ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ଏହା ବିଶ୍ୱାସ ରହିଛି ପୁରୀ ସାହିଜାତ ଭାଇଚାରାର ପ୍ରତୀକ ହୋଇଥିବାରୁ ଏହି ସାହି ଯାତ୍ରାରେ ଖୁଣ୍ଟିଆ ଜାଗା ହିଞ୍ଜଳଗଡ଼ ଜାଗା ଲୁହାଗଡ଼ ଜାଗା ପଞ୍ଚାୟତ ଜାଗା ଦୁବାଇ ଜାଗା ନାଗାକୋଟ ଜାଗା କାଳିକାକୋଟ ଜାଗା ଗୁରୁଜଙ୍ଗ ଜାଗାର ସାଙ୍ଗମାନେ ସାମିଲ ହୋଇଥିଲେ ମେ ମାସ ଏକ ତାରିଖ ରାମାଭିଷେକ ଓ ପତିଆରା ହନୁମାନ ନୀତି ଗଡ଼ବାଡ଼ ସାହି ପକ୍ଷରୁ ଅନୁଷ୍ଠିତ ହେବ